ଆମ୍ବ ତ ଆପଣ ବହୁତ ପ୍ରକାରର ତିଆରି କରିକି ଖାଇଛନ୍ତି। ତ ଆଜି ମୁଁ ଆଉ ଗୋଟେ ନୂଆ ପ୍ରକାର ନେଇକି ଆସିଛି, ଆମ୍ବର ବର୍ଫି। ଏଇଭଳି ଯଦି ଆମ୍ବର ବର୍ଫି ଆପଣ ତିଆରି କରି ଖାଇବେ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସରଳ, ବହୁତ ଶୀଘ୍ର ଆପଣ ୟାକୁ ତିଆରି କରିପାରିବେ। ଚାଲନ୍ତୁ, ଆମେ ଦେଖିନେବା କିଭଳି ଭାବେ ତିଆରି କରିବା। ପ୍ରଥମେ ନେବା ଗୋଟେ କେକ୍ ଟିନ୍। କେକ୍ ଟିନ୍ ନହେଲେ କୌଣସି ପାତ୍ର ବି ନେବେ ଆଉ ଗୋଟେ ମାନେ ପ୍ଲେଟ୍ ଗୋଟେ ଯେଉଁଟା ହେଲେ ନେବେ। ଆଉ ସେଇଠି ଏଇଭଳି ଘିଅରେ ଟିକେ ତାକୁ ଗ୍ରୀସ୍ କରିଦେବେ। ଆଗ ଏଇଭଳି କେକ୍ ଟିନ୍ ଗୋଟେ ତିଆରି କରିନେବେ ଆଉ ଆକୁ ଆମେ ସାଇଡ଼୍ କରିଦେବା। ଆଉ ଗୋଟେ ନେଇଛି ମୁଁ ମିକ୍ସି ଜାର୍। ମିକ୍ସି ଜାର୍ରେ ମୁଁ ଆମ୍ବ ଗୋଟେ କାଟିକି ୟାକୁ ଏଇଠି ମୁଁ ପକାଉଛି। ଏଇଭଳି ସିଧାରେ କାଟିଦେବେ, ପୁଣି ଆଉ ଥରେ ତେଛା କାଟିକି କାଟିଦେଲେ ଆମ୍ବଟା ଶୀଘ୍ର କାଟିକି ବାହାର କରିପାରିବେ। ଇଏ ହେଉଛି ଇଜି ତରିକା ଆମ୍ବ କାଟିବାର। ଏଇଭଳି ଭାବରେ ଆମ୍ବ ଗୁଡ଼ିକ ମୁଁ, ଦେଖନ୍ତୁ, ସବୁଗୁଡ଼ିକ ମୁଁ କାଟି ନେଇଛି। ଏବେ ଏଇଠି ଆମେ ଆଡ଼୍ କରିଦେବା 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ମୁଁ ଏଇଠି ଆଡ଼୍ କରିଛି। କର୍ଣ୍ଣଫ୍ଲାୱାର ଆଡ଼୍ କରିକି ଆମେ ୟାକୁ ଗ୍ରାଇଣ୍ଡ କରିବା ଆଉ ଭଲ ଭାବରେ ଗୋଟେ ପେଷ୍ଟ ବନେଇକି ୟାକୁ ତିଆରି କରିବା। ଏଠି ପାଣି ଡାଳିବେ ନାହିଁ, କ୍ଷୀର ଡାଳିବେ, କିଛି ଡାଳିବାର ନାହିଁ। ବାସ୍, ସେ ଆମ୍ବ ଆଉ କର୍ଣ୍ଣଫ୍ଲାୱାର ମିଶାଇକି ପେଷ୍ଟ କରିଦେବେ। ଆଉ ଏଭଳି ଗୋଟେରେ ପାତ୍ରରେ ନା ଯେଉଁ କପ୍ ହେଲେ ଏଭଳି ମାପ ନେବେ। ମୁଁ ମାପ କରିକି ଦେଖାଉଛି। ମୁଁ ତ ସେମିତି ଅନ୍ଦାଜରେ ମିଠା ପକାଇ ଦିଏ। ଯଦି ଆପଣ ନୂଆ ଏବେ କରୁଛନ୍ତି, ତାହେଲେ ଏଭଳି ମାପ ହିସାବରେ ନେଲେ ଆପଣଙ୍କୁ ସରଳ ହେବ। ଏଇ ହେଉଛି ଆମର 4 କପ୍ ହେଇଗଲା ଆମର ଆମ୍ବ ପେଷ୍ଟ। ତାହେଲେ ମିଠାଟା ପକାଇବା ପାଇଁ ଆମକୁ ଇଜି ହେବ। ଆଉ ଗ୍ୟାସ୍ ଅନ୍ କରି ଗୋଟେ ମୁଁ କଢ଼ାଇ ଗରମ କରିଛି। ସେଇଠି ନେଉଛି ଗୋଟେ ଚାମଚ ଘିଅ। ଘିଅକୁ ଭଲ ଭାବରେ ଆମେ ଗରମ କରିନେବା। ଘିଅ ଆମର ଗରମ ହେଇଗଲା। ଏଇଠି ମୁଁ ନେଉଛି ବାଦାମ। ବାଦାମ ଗୁଡ଼ିକ ମୁଁ ଏଭଳି ଛୋଟ ଛୋଟ କାଟି ଦେଇଥିଲି। ଆକୁ ଆମେ ଟିକେ ଭାଜି ନେବା। ଇଏ ଯେତେବେଳେ ଭାଜି ହେଇଯିବ, ଏଇଠି ଆମେ ପକାଇଦେବା କାଜୁ। କାଜୁକୁ ବି ସେମ୍ ସେମ୍ ସେଇଭଳି ଛୋଟ ଛୋଟ ପିସେସ୍ କରିକି ମୁଁ ତାକୁ କାଟି ଦେଇଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ନିଜ ହିସାବରେ ଯାହା ଚାହୁଁଛନ୍ତି ତାହା ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଆଉ 2 କପ୍ ନେଉଛି ଚିନି, ୟାନି ସୁଗାର ମୁଁ ନେଉଛି 2 କପ୍। ଯେଉଁ କପ୍ରେ ଆମେ ଆମ୍ବ ନାପିଥିଲେ, ସେଇ କପ୍ରେ ହିଁ, ସେଇ ସେମ୍ କପ୍ ନେଇକି ମୁଁ 2 କପ୍ ଚିନି ଡାଳିଦେଲି। ଚିନି ଡାଳିକି ତାକୁ ଟିକେ ଭାଜିଦେବେ। ତାଠି ସେଇଠି କଲର୍ ପାଇଁ ଟିକେ ମୁଁ ନେଉଛି ହଳଦୀ ପାଉଡ଼ର ହାଫ୍ ଛୋଟ ଚାମଚ। ଆଉ ଏକୁ ମିଶାଇକି ଆକୁ ଭଲ ଭାବରେ ଭାଜିଦେବେ। ଏଠି ଭାଜିଲେ କ'ଣ, ଆମର ଆମ୍ବ କଲର୍ଟା ବହୁତ ଭଲ ଆସିବ। ମାନେ କ୍ୟାରାମେଲ୍ ଯେମିତି କଲର୍ ଆସେ ନାହିଁ, ସେଇଭଳି କଲର୍ ଆସିବ। ଏ ଟିକେ ଭାଜି ହେଲା ପରେ ସେଇଠି ସେଇ କପ୍ରେ ହିଁ ପକାଇଦେବା 2 କପ୍ ପାଣି। ପ୍ରଥମେ ଏଇଭଳି ଢିମା ଢିମା ଟିକେ ହେବ, ଜମା ବ୍ୟସ୍ତ ହେବେନି। ଇଏ ଫୁଟି ଆସିଲେ ଆପେ ଆପେ ସିଏ ତରଳିଯିବ ଆଉ ମେଲ୍ଟ ହେଇଯିବ। ଆଉ କଲର୍ ପାଇଁ ମୁଁ ହଳଦୀ ପାଉଡ଼ର ନେଇଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଆଡ଼୍ କରିପାରନ୍ତି। ଫୁଡ଼୍ କଲର୍ ମୁଁ ଆଡ଼୍ କଲିନି। ହେଲ୍ଦି ତରିକା ଟିକେ ଯେତିକି ଆମେ ପାରୁଛେ ହେଲ୍ଦି ତିଆରି କରିବା ପାଇଁ, ସେଇ ହିସାବରେ ମୁଁ ହଳଦୀ ପାଉଡ଼ରଟା ନେଇଛି। ଆଉ ଆକୁ ଆମେ ଫୁଟିବା ପାଇଁ ଦେବା। ଯେମିତି ଫୁଟି ଆସିବ, ଆଉ ଏଇଠି ଆମେ ପକାଇଦେବା ଟିକେ ଗୁଜୁରାତି ଗୁଣ୍ଡ, ୟାନି ଇଲାଇଚି ପାଉଡ଼ର ଟିକେ ଏଠି ପକାଇଦେବା। ଇଲାଇଚି ପାଉଡ଼ର ମୁଁ ତିନି ଚାରିଟା ନେଇକି କୁଟି ଦେଇଥିଲି। ଆପଣ ଚାହିଁଲେ ପାଉଡ଼ର କରିକି ୟାକୁ ମିକ୍ସ କରିପାରିବେ। ଆଉ ଏଇଭଳି ଚାଶନୀ ଟିକେ ହାତରେ ଏମିତି ଚିପଚିପା ହେଉଥିବ, ସେତିକି ସମୟ ୟାକୁ ଫୁଟିବା ପାଇଁ ଦେବେ। ସେତିକି ହେଲା ପରେ ସେଇଠି ଯେଉଁଠି ଆମ୍ବ ପେଷ୍ଟ ଆମେ କରିଥିଲେ, ସେ ଆମ୍ବ ପେଷ୍ଟଟାକୁ ଏଇଠି ଆମେ ମିକ୍ସ କରିନେବା। ଏବେ ୟାକୁ ଆମେ ଲୋ ଫ୍ଲେମ୍ରେ ପକାଇବା, ହାଇ ଫ୍ଲେମ୍ରେ ଜମା କରିବେନି। ଏବେ ଯେତେବେଳେ ପେଷ୍ଟ ଢାଳିବେ, ତାପରେ ଜମା ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କଲେ ଆପଣଙ୍କର ଯେଉଁ କର୍ଣ୍ଣଫ୍ଲାୱାର ଆମେ ମିକ୍ସ କରିଥିଲେ, କର୍ଣ୍ଣଫ୍ଲାୱାରଟା ଆମର ଭଲ ଭାବରେ ସିଝିବ ନାହିଁ। ସେଥିପାଇଁ ଜମାରୁ ହାଇ ଫ୍ଲେମ୍ କରିବେନି, ଲୋ ଫ୍ଲେମ୍ରେ ହିଁ ୟାକୁ ପକାଇବେ ପାଇଁ ଲୋ ଫ୍ଲେମ୍ରେ ୟାନି ୟାକୁ ସିଝିବା ପାଇଁ ଦେବେ। ଇଏ ଯେମିତି ଟିକେ ଗାଢ଼ି ହେଇଯିବ, ସେଇଠି ଆମେ ପକାଇଦେବା ବଡ଼ ଚାମଚ ଘିଅ। ଘିଅ ଦେଲେ ଆମର ଟେଷ୍ଟଟା ବହୁତ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ଘିଅ ନାହିଁ ଟିକେ, ତାହେଲେ ଟିକେ ତେଲ ପକାଇଦେବେ। ହେଲେ ସୋରିଷ ତେଲ ଜମା ବି ପକାଇବେ ନାହିଁ। ଯେବେ ବି ମିଠା ବନାଉଛନ୍ତି ତ ସୋରିଷ ତେଲ ଜମା ପକାଇବେ ନାହିଁ। ରିଫାଇନ୍ ହେଉ ୟା ରାଇସ୍ ବ୍ରାନ୍ ଅଏଲ୍ ହେଉ ୟା ଅଲିଭ୍ ଅଏଲ୍, ଯାହା ବି ପାଉଛନ୍ତି ସେ ତେଲ ପକାଇବେ, ହେଲେ ସୋରିଷ ତେଲ ପକାଇବେ ନାହିଁ। ଏମିତି ତେଲ ଟିକେ ୟା ଘିଅ ଟିକେ ପକାଇଦେଲେ ଏଠି କଢ଼େଇରେ ବି ଲାଗିବନି। ଏଇଭଳି ଯେତେବେଳେ ପେଷ୍ଟଟା ଆମର ଗାଢ଼ା ହେଇଯିବ, ତାପରେ ଗ୍ୟାସ୍ ଅଫ୍ କରିକି ଆକୁ ତଳେ ଓହ୍ଲେଇ ଦେବା। ଆଉ ଯେଉଁ କେକ୍ଟା ଟିନ୍ ଆମେ ତିଆରି କରିଥିଲେ, ସେ କେକ୍ ଟିନ୍ରେ ସାଙ୍ଗେ ସାଙ୍ଗେ ଆକୁ ଢାଳି ନେବେ। ବେଶୀ ସମୟ ରଖିଲେ କଢ଼େଇରେ ଜମିଯିବ, ତ ସେଥିପାଇଁ ଆକୁ କେକ୍ ଟିନ୍ରେ ସାଙ୍ଗେ ସାଙ୍ଗେ ଢାଳିଦେବେ। ସେଥିପାଇଁ କେକ୍ ଟିନ୍ଟା ମୁଁ ଆଗରୁ ତିଆରି କରିକି ରଖିଥିଲି। ଆଉ ଏଇଭଳି ଭାବରେ ତାକୁ ଭଲ ଭାବରେ ଚାରି ପାଖ ଏଇଭଳି ପୁରା ପତଳା କରିବେ ୟା ମୋଟା କରିବେ, ଯେଉଁ ହିସାବରେ ଆପଣ ଚାହୁଁଛନ୍ତି ସେଇ ହିସାବରେ ଏଇଭଳି ତାକୁ ଚାରି ପାଖ ଇଏ କରିଦେବେ, ମାନେ ତାକୁ ଖେଳେଇ ଦେବେ। ତାପରେ ଟିକେ ଖାଲି ଘିଅ ପକାଇଦେବେ। ଅଳ୍ପ ଟିକେ ଘିଅ ପକାଇଦେଲେ ଯେଉଁ କାଞ୍ଚ ଆପଣ ୟୁଜ୍ କରିଛନ୍ତି, ସେଥିରେ ବି ଲାଗିବନି। ଆଉ ଯେଉଁ ବର୍ଫିଟା ଆପଣଙ୍କର, ସେ ସାଇନିଂ, ଏକଦମ ସାଇନିଂ ବନିକି ତିଆରି ହେବ। ଏକଦମ ପ୍ଲେନ୍ ବନିକି ତିଆରି ହେବ। ଆଉ ମୁଁ ନେଇଛି ଏଇ କଟର। କଟର ନହେଲେ ଆପଣ ନିଜ ସ୍କୋୟାର ସେପ୍ ୟା ଟ୍ରାଙ୍ଗେଲ୍ ସେପ୍ ଯେମିତି ଆପଣ କାଟିବା ପାଇଁ ଚାହୁଁ, ସେଇ ହିସାବରେ ଚାକୁରେ ବି କାଟିପାରିବେ। ମୁଁ ଟିକେ ଭଲ ଦେଖିବା ପାଇଁ, ଭଲ ଦେଖାଯିବା ପାଇଁ ମୁଁ କଟର ନେଇଛି। କଟରରେ ଖାଲି ମୁଁ ନାପ କରିକି ଏଇଭଳି ରଖୁଛି। ତାକୁ ପରେ ମୁଁ କାଟିବି ଥଣ୍ଡା ହେଲା ପରେ। ଏବେ ଖାଲି ଯେତିକି ସାଇଜ୍, ସେଇ ହିସାବରେ ଏଇଭଳି ମୁଁ ଚିହ୍ନଟା ଦେଇଦେଉଛି। ଏଇଭଳି ଭାବରେ ମୁଁ ଚିହ୍ନଟି ଦେଇଦେଲି। ଆଉ ସେଇଠି ମୁଁ ଦେଉଛି କାଜୁ। ସେଇଥିପାଇଁ ମୁଁ ଚିହ୍ନ କରିଥିଲି, ତାକି ମଝିରେ ଯେଉଁ କାଜୁଟା ରଖିବା ପାଇଁ ମୁଁ ଇଏ କରିଥିଲି। କାଜୁ ରଖିଲେ ଟିକେ ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ତ ଟେଷ୍ଟ ସମସ୍ତଙ୍କୁ ଭଲ ଲାଗିଥାଏ। ତ ସେଇଥିପାଇଁ ମୁଁ ଏ ଚିହ୍ନ କରିକି ମଝିରେ ରଖିଦେଇଛି ଏଇଭଳି ଇଏ କରିକି, ସେଟ୍ କରିକି। ଏମିତି ଯେତେବେଳେ ଇଏ ସେଟ୍ ହେଇନି, ତ ସେଇ ସମୟରେ କାଜୁଟା ପକାଇଦେଲେ ସେଟ୍ ହେଇଯିବ ଭଲ ଭାବରେ। ଏଇଭଳି ତାକୁ 2-3 ଘଣ୍ଟା ସେଟ୍ କରିବା ପାଇଁ, ଥଣ୍ଡା ହେବା ପାଇଁ ଛାଣିଦେବେ। ଥଣ୍ଡା ହେଲା ପରେ ଆକୁ ଏଇଭଳି ବି କଟର ସାହାଯ୍ୟରେ ପୁଣି ଯେଉଁଠି ଚିହ୍ନ ଦେଇଥିଲେ, ସେଇଠି ପୁଣି କଟ୍ କରିକି ଏଇଭଳି ବାହାର କରିନେବେ। ଆଉ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଇଏ ଆମ୍ବ ବର୍ଫି ଆମର ବନିକି ତିଆରି ହେଇଛି, ନୁହେଁ କି? କେତେ ସୁନ୍ଦର ଲାଗୁଛି। ଆକୁ ଇଜି ତରିକା ବି ଅଛି। ସାଙ୍ଗେ ସାଙ୍ଗେ ଏଇଭଳି ତିଆରି କରିବେ, ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ବନିକି ବି ତିଆରି ହେଇଯିବ। ଏଇଭଳି ଭାବରେ ଦେଖନ୍ତୁ, ସବୁଗୁଡ଼ିକୁ ମୁଁ କାଢ଼ି ନେଇଛି। ଆପଣ ବି ଏଇଭଳି ଭାବରେ ଆମ୍ବ ବର୍ଫି ତିଆରି କରିକି ଖାଆନ୍ତୁ। ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସରଳ ବି। ଆଉ ଦେଖନ୍ତୁ, ଯେଉଁଟା ମୁଁ କାଟିକି ବାହାର କରିଥିଲି, ସିଏ ବି କେତେ ସୁନ୍ଦର ଲାଗୁଛି। ସେଥିପାଇଁ ମୁଁ ୟାକୁ ବି ଟିକେ ଦେଖେଇଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ଡିଜାଇନ୍ ପରିକା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ତାକି ମୋ ନୋଟିଫିକେସନ୍ ସମସ୍ତଙ୍କ ପାଖରେ, ଆପଣଙ୍କ ପାଖରେ ଆଗରେ ପହଞ୍ଚିଯିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବଢ଼ିଆ ଭିଡ଼ିଓ ସହିତ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much. Take care. Bye bye, friend.